ଏପରି ସର୍ଭେ ହେଲା, କିନ୍ତୁ ଲିଷ୍ଟରୁ ନାମ ହଟିଗଲା। ଏବେ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏ ହେଉଛି ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଖୋଡ଼ିଆ ଷୋଳ ଏବଂ ନୂଆସାହି ଗାଁରେ ବସବାସ କରନ୍ତି 15ରୁ ଅଧିକ ପରିବାର। ଘର କହିଲେ ଝାଟି ମାଟି ଦେହରେ ପଲିଥିନ ଘୋଡ଼ା ହୋଇଥିବା ଚାଳ ଛପର ଘର। ଏହି ଘରେ ରହି ସରକାରୀ ସହାୟତା ଅପେକ୍ଷା କରିଛନ୍ତି ଗରିବ ହିତାଧିକାରୀ। ମାତ୍ର ସରକାରୀ ସୁବିଧା ଅଭାବରେ ପରିବାରକୁ ମିଳୁଛି କେବଳ ଭତ୍ତା ବାବଦରେ 1000 ଟଙ୍କା ଏବଂ ରାସନ କାର୍ଡ଼ରେ ମାସକୁ ଚାଉଳ। ଆସିଥିଲା ଘର, ମୋର ଘର ଫେରିଯାଇଛି, କିଛି ମୁଁ ଜାଣିପାରିଲି ନାହିଁ। ଘର ଗୋପେଇକି ରହିଲା କେମିତି, ଆଉ ସେଇଟା ମୁଁ କିଛି ଜାଣିପାରିଲି ନାହିଁ। ସେତେବେଳେ ଆସିଲେ ସେ ସରକାର ଲୋକ, ତାପରେ ଘର ଦ୍ୱାର ଦେଖିକରି ଫଟୋ ଉଠେଇ ନେଇଗଲେ। ତାପରେ ଘର ଯୁଆଡ଼େ ଗଲା ସିଆଡ଼େ ମୁଁ ଯାହାକୁ ବୁଝାବୁଝି କଲି, ସେ ଘର ବି ମୋର କିଛି ଜାଣିପାରିଲିନି। ମୁଁ ଆଜ୍ଞା କୋଟେ ବୁଝିବି ସେଟା ବି ମୁଁ ଜାଣିପାରିଲିନି, ବା ବୁଝିଥିଲି ବହୁତ ଲୋକକୁ, ସେ ଘର ମୁଁ କିଛି ଜାଣିପାରିଲି ନାହିଁ କୁଆଡ଼େ ଗୋପେଇ ଗଲା। ଯେତେ ଆସନ୍ତ ନେଖି ନ ଫଟୋ ଉଠେଇ ନ, ଆଉ କାଇଁ ଘର ତ ମିଳୁନି। ଏ ଯେ ହଁ ଜରି ଦେଇକରି ଘର ରହିଛୁ, ଯିଏ ଚଢ଼ୁଛି ସିଏ ଡବଲ, ଯିଏ ନାଇଁ ପାରୁଛି ସିଏ ତାର କୁଡ଼ିଆ ଘର ରହିଛି। ଏଇ ଚାଳ ଘରେ ଭଙ୍ଗା କୁଡ଼ିଆରେ ରହିଛେ, ଆଉ ଏତେ ଦିନ ହେଲା ଯେ ଗୋଟେ ଘର ମିଳୁନି, ପାଇବାନଙ୍କ ପାଇପାରୁନି, ଯିଏ ଆଉ ନ ପାଇବାନଙ୍କ ପାଇପାରୁଛି। ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ଏଠି ସରକାରୀ ସର୍ଭେ ହେଲା, କିନ୍ତୁ ପରେ ଲିଷ୍ଟରୁ ନାମ ହଟିଗଲା। ଏବେ ଗୁହାରି କଲେ ମିଳୁଛି ପ୍ରତିଶ୍ରୁତି। ଦୀର୍ଘ ଦିନ ହେଲା ଗରିବ ଆଦିବାସୀମାନେ ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି, ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଘରେ ରହିପାରୁନି, ଗଛ ମୂଳରେ ଯାଇ ରହୁଛି, ଯେଉଁ ତାତଲା ଝାଞ୍ଜି, ଫ୍ୟାନ୍ ଫ୍ୟାନ୍ କିଛି ନାହିଁ, ଆଉ ଚାଳ ଘରେ ଗରମ ବହୁତ ହେଉଛି। କହୁଛନ୍ତି ତ ଯୋଗାଇ ଦେଇଛନ୍ତି ବୋଲି, କାଇଁ ଆମର ତ ପହଞ୍ଚିନି ଏପର୍ଯ୍ୟନ୍ତ ଯାଇ ଘର, ଲୋକମାନଙ୍କର ସବୁ ମିଳିଗଲାନି। କେତେ ଥର ତ ପରମ ପକାଇଲେ ଘର ଆସିନି, ଆଉ ଘର ଆସିନେ ତ ଆମେ ପାଇବା, ଆଉ ଯେମାନେ ତାର ସାଙ୍ଗରେ ବୁଲୁଛନ୍ତି ଚାଲିଛନ୍ତି ସେମାନଙ୍କୁ ଆମେ କଟତେ ଯିବା ନା ତାଙ୍କର ସାଙ୍ଗରେ ବୁଲତେ ଯିବା, ଯେ ଆମେ ଘର ନାଗି ଦୌଡ଼ି ବୁଲବା। ଘର ନାଗି ଦୌଡ଼ି ବୁଲନେ ଆଡ଼େ ଖାଇବା ନାଗି ହଇରାଣ ହେବେ ନା ନାହିଁ, ତେଲ ଲୁଣ ଖାଇତେ ହଇରାଣ ହେବେ ନା ନାହିଁ, ଆଉ ସେଇଆ ପାଇଁ ଆମର ଆସୁନି। ଆବାସ ଯୋଜନା ନାଁରେ ଖେଳ ଖେଳୁଛନ୍ତି ରାଜ୍ୟ ସରକାର, ନଜର ଆଢୁଆଳରେ ପ୍ରକୃତ ହିତାଧିକାରୀ। ଏଠି ସରକାରୀ କଳ ଓ ସ୍ଥାନୀୟ ବିଧାୟକ ସୁଦା ମାରାଣ୍ଡିଙ୍କ ପ୍ରତିଶ୍ରୁତି ପାଣିର ଗାର। ଏଠି ପ୍ରଶ୍ନ, କାହା ପାଇଁ ପକ୍କା ଘର? ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।